ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଥିଲା। ସେତେବେଳେ ଠାରୁ ଦୁହିଁଙ୍କୁ ଆପଣେଇ ନେଇଥିଲେ ନିଜ ବଡ଼ ବାପା ଗୋପାଳ ବାବୁ। ନିଜ ଝିଅ ପରି ସ୍ନେହ କରନ୍ତି ଦୁହିଁଙ୍କୁ। ହେଲେ ଗୋପାଳ ବାବୁଙ୍କ ସ୍ତ୍ରୀ ଶାନ୍ତି ଦେବୀ ରୁଚି ପ୍ରାଚୀକୁ ଆଦୌ ପସନ୍ଦ କରନ୍ତିନି। ଦୁହିଁଙ୍କୁ ହତାଦର କରିବା ଠାରୁ ମାଡ଼ ମାରିବା ଯାଏଁ ପଛାନ୍ତିନି ସେ। ଗୋପାଳ ବାବୁଙ୍କର ଏକମାତ୍ର ପୁଅ ରାଜ 19 ବର୍ଷ ବୟସର। ସେ କଲେଜରେ ପାଠ ପଢ଼େ। ରୁଚି ପ୍ରାଚୀକୁ ନିଜ ଭଉଣୀ ପରି ସ୍ନେହ ଆଦର କରେ। ନିଜ ମା ଯେତେ କହିଲେ ବି ସେ କେବେ ଦୁହିଁଙ୍କୁ କଷ୍ଟ ଦିଏନି। ବଡ଼ ଭାଇ ଭଳି ସବୁବେଳେ ଯତ୍ନ ନିଏ ଦୁହିଁଙ୍କର। ରୁଚି ଯେମିତି ଶାନ୍ତ ସେମିତି ବୁଦ୍ଧିମତୀ। ଘରର ସବୁ କାମ ଦାମ ଠାରୁ ଆରମ୍ଭ କରି ସବୁକିଛି ତାକୁ ଜଣା।